ଡମଣା ଚକଠାରେ ମୁଖ୍ୟ ଆକର୍ଷଣ ବିରାଟ ରାଜାଙ୍କ ରାଜମହଲ ତୋରଣ। ଉତ୍ତର ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ରହିଛି 25ରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା ମଣ୍ଡପ। ସେଥିମଧ୍ୟରୁ ମୁଖ୍ୟ ଆକର୍ଷଣ ରହିଛି ଡମଣା ପୂଜା ମଣ୍ଡପ। ପ୍ରତିବର୍ଷ ନୂଆ ନୂଆ ରୂପରେ ପୂଜା ମଣ୍ଡପ ତୋରଣ, କିନ୍ତୁ ଏଥର 64 ଯୋଗିନୀମାନଙ୍କ ବେଶ ଓ ରୂପରେ ଆକର୍ଷଣ କରିଥିବା ବେଳେ ଏ ବର୍ଷ ବିରାଟ ରାଜାଙ୍କ ରାଜମହଲ ତୋରଣ ବେଶୀ ପରିମାଣରେ ପ୍ରଭାବିତ କରିଛି। ଏହାକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଏହି ପୂଜା ମଣ୍ଡପ 12 ବର୍ଷ ଧରି ପୂଜା କରିଆସୁଛନ୍ତି ବୋଲି ମତବ୍ୟକ୍ତ କରିଛନ୍ତି ପ୍ରତିଷ୍ଠାତା ସଭାପତି ନିଶାକର ସାହୁ। ଆସନ୍ତୁ ଅଧିକ ଜାଣିବା ତାଙ୍କଠାରୁ। ଉତ୍ତର ଭୁବନେଶ୍ୱରର ଡମଣା ଏକ ପ୍ରମୁଖ ଗାଁ, ଆଉ ଡମଣାର ଏ ଯେଉଁ ଯୁବକମାନେ ଦେଖୁଥିବେ ତାଙ୍କ କମିଟି, ସଭାପତି, ସମ୍ପାଦକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାବୃନ୍ଦ ଏତେ ଉତ୍ସାହର ସହ ଲୋକମାନଙ୍କୁ କଣ୍ଟ୍ରୋଲ କରୁଛନ୍ତି, ଟ୍ରାଫିକ୍ କଣ୍ଟ୍ରୋଲ ମଧ୍ୟ ନିଜେ ନିଜେ କରୁଛନ୍ତି ଏବଂ ପୋଲିସ ସହାୟତା କରୁଛି। ଏଠି ଡମଣା ଗାଁର ସମସ୍ତ ଆବାଳ ବୃନ୍ଦ ମହିଳା ମାନେ ସମସ୍ତେ ମିଶିକି ଏ ପୂଜାକୁ ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଆସି ଏଠି ବହୁତ ଖୁସି ହେଉଛୁ। ଆମ ଗାଁ, ଆମ ପଡ଼ୋଶୀ ଗାଁ, ଆମ ଗାଁ ଭାଇ, ଆମକୁ ବହୁତ ଖୁସି ଲାଗୁଛି। ସାର୍, ଆପଣଙ୍କର ଆଜି ମାନେ ଏଇ ଯେ ତୋରଣ ଡିଜାଇନ୍ କେମିତି କ'ଣ ହେଇଛି ଆପଣ ଭିତରେ ପୁଣିଥିଲି? ଆମ ନିଶାକର ଭାଇ ସଭାପତି ଯିଏ ଅଛନ୍ତି, ପଚାରୁଥିଲି ଭାଇ ଏ ତୋରଣ କେଉଁଟାର? ସେ କାଲକାଟାରୁ ଆସିଛି ତୋରଣ, ତେଣୁକରି ବହୁତ ବଢ଼ିଆ ହେଇଛି। ମାନେ ମୁଁ ଆମ ଏପଟେ ଉତ୍ତର ଭୁବନେଶ୍ୱରରେ ମୁଁ ଭାବୁଛି ନମ୍ବର ୱାନ୍ ବୋଧେ ଡମଣା ହେଇଛି। ସାର୍, ଆପଣଙ୍କର ଆଜି ଆଜି ସୁଦ୍ଧା କେତେ ମେଳା ବୁଲି ସାରିଲେଣି ଆପଣ? ମୁଁ ଆଜି ସୁଦ୍ଧା ପ୍ରାୟ 32 ଖଣ୍ଡେ ମେଳା ବୁଲିଲେଣି ଆମ ଉତ୍ତର ଭୁବନେଶ୍ୱର। କେବଳ ମୁଁ ଅନ୍ୟ କୁଆଡ଼େ ଯାଇନି, ଉତ୍ତର ଭୁବନେଶ୍ୱର ବୁଲିଛି। ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆମ ଅଞ୍ଚଳବାସୀ ସମସ୍ତେ ଭଲରେ ରୁହନ୍ତୁ ଏବଂ ଏ ଡମଣା ଗ୍ରାମବାସୀ ଭାଇଚାରା ସୃଷ୍ଟି କରୁଛନ୍ତି। ବିଶେଷ କରି ଗ୍ରାମମାନଙ୍କରୁ ଲୋକ ମୁରବୀମାନଙ୍କୁ ଡାକୁଛନ୍ତି, ସମର୍ଥନ କରୁଛନ୍ତି ଏବଂ ସମ୍ମାନିତ କରୁଛନ୍ତି ଓଡ଼ିଆର ଢଙ୍ଗରେ। ନିଶ୍ଚିତ ଭାବରେ ବହୁତ ଖୁସି ଲାଗିବ। ମୋର ପରିଚୟ ହେଲା ନିଶାକର ସାହୁ। ଆପଣ ସାର୍ ଏଇ ଡମଣା ଦୁର୍ଗା ପୂଜା କମିଟିର ପ୍ରତିଷ୍ଠାତା ସଭାପତି। ଆପଣଙ୍କ ଏଠି କେତେ ବର୍ଷ ହେଲା ପୂଜା କରି ଆସୁଛନ୍ତି? 12 ବର୍ଷ। ଏ ପୂଜାରେ 12 ମସିହାରେ ଆରମ୍ଭ ହୋଇଛି, ଆଜି 23 ମସିହା ହେଲା, 12 ବର୍ଷ ସମ୍ପୂର୍ଣ୍ଣ। ଆଜ୍ଞା, ଏ ପୂଜାରେ ଆପଣଙ୍କର ମାନେ କେମିତି କ'ଣ ଆପଣଙ୍କର ପ୍ରୋଗ୍ରାମ ସବୁ ରହିଛି? ଆଉ ପ୍ଲସ୍ ହେଉଛି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ ହେଉଛି? ଆଉ ଗେଷ୍ଟ କିଏ ଆସୁଛନ୍ତି? ଗେଷ୍ଟ ଆମର ତ ବିଧାୟକ ଆଜ୍ଞା ସୁଶାନ୍ତ ରାଉତ, ତା ସହିତ ଆମର ଯେଉଁ ଇରାବଣ ପୋଡ଼ି ହେବ, ହଁ ଇରାବଣ ପୋଡ଼ି ଆମର ନଟାଳ ହେବ, ହଁ ଆମର ମିସେସ୍। ଆପଣ ଟିକେ ଲାଉଡ଼। ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ସହ ପ୍ରମୋଦ କୁମାର ପରିଡ଼ାଙ୍କ ରିପୋର୍ଟ, ସଂଘର୍ଷ।